ସମସ୍ତଙ୍କୁ ନମସ୍କାର। ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଆଲୋଚନା କରୁଛେ। ଅନୁଧ୍ୟାନ କରି ଆମେ ଯଦି ଦେଖିବା, ଆମ ଚତୁଃପାର୍ଶ୍ୱରେ ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟି ଚାଲିଛି। ଏ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ପୂର୍ବ ଭିଡ଼ିଓରେ ଆମେ ପରୀକ୍ଷା ନିରୀକ୍ଷା କରି ଦେଖିଥିଲେ ଯେ ମହମବତୀଟିକୁ ଜଳି ଜଳି ସାରିବା ପରେ ସେଥିରେ ଦୁଇ ପ୍ରକାର ପରିବର୍ତ୍ତନ ଘଟିଥିଲା। ଗୋଟିଏ ହେଲା ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ଦ୍ୱିତୀୟଟି ହେଲା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନରେ କ'ଣ ହୋଇଥିଲା ନା, ମହମବତୀଟି ଯେତେବେଳେ ଜଳାଗଲା, ସେଥିରୁ ସେ ଯେହେତୁ ମହମ ଏକ ଦହନୀୟ ପଦାର୍ଥ, ମହମବତୀଟି ଜଳି ସାରିବା ପରେ ସେ କିଛି ମହମ ଦହନ ହୋଇଯାଇଥିଲା ଏବଂ ଯାହାକି ଆଉ ଫେରି ପାଇପାରିବା ନାହିଁ। ତେଣୁ ଏହା ଏକ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଦ୍ୱିତୀୟ ପରିବର୍ତ୍ତନଟି ହେଲା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହି ପରିବର୍ତ୍ତନରେ ମହମ ଜଳିଗଲା, ଜଳିଗଲା ପରେ ଶେଷରେ ତରଳ ମହମ ରହିଗଲା। ସେହି ତରଳ ମହମଟି ପୁନର୍ବାର ଆମେ କଠିନ ମହମରେ ପରିବର୍ତ୍ତିତ କରିପାରିବା। ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ତ ଏହି ପ୍ରକାର ଆମେ ପରିବର୍ତ୍ତନ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଆମ ଚତୁଃପାର୍ଶ୍ୱରେ ଘଟି ଚାଲିଛି। ବର୍ତ୍ତମାନ ଆମେ ଆଉ ଏକ ପରୀକ୍ଷା ମାଧ୍ୟମରେ ଜାଣିବା କିପରି ବାୟୁ ଉପରେ ତାପର କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆମେ ଏକ ପରୀକ୍ଷା କରି ବୁଝିବା। ତ ସେଥିପାଇଁ ଆମକୁ ଗୋଟେ ଫ୍ୟୁଜ୍ ବଲ୍ବ ନେବାକୁ ପଡ଼ିବ। ଏହାର ପଛରେ ଥିବା ଲାଖଟିକୁ ଭାଙ୍ଗିଦେବା। ବଲ୍ବର ଖୋଲା ମୁହଁରେ ଗୋଟିଏ ବେଲୁନକୁ ସୂତା ଦ୍ୱାରା ଭଲ ଭାବେ ବାନ୍ଧିଦେବା। ବର୍ତ୍ତମାନ ବଲ୍ବଟିର ତଳପଟକୁ ଜଳନ୍ତା ମହମବତୀ ଦେଖାଇ ଗରମ କରିନେବା। ଦେଖିବା, ବଲ୍ବ ଉପରେ ଥିବା ସଂକୁଚିତ ବେଲୁନଟି ଧୀରେ ଧୀରେ ଫୁଲି ଉଠିବ। ବଲ୍ବଟିକୁ ଆଉ ଅଧିକ ଗରମ ନ କରି ଜଳନ୍ତା ମହମବତୀଟିକୁ କାଢ଼ିନେବା। ଦେଖିବା, ବେଲୁନଟି ଧୀରେ ଧୀରେ ସଂକୁଚିତ ହୋଇଯିବ ଓ ଏହା ଏହାର ପୂର୍ବାବସ୍ଥାକୁ ଫେରିଆସିବ। ଏହି ପରୀକ୍ଷାରୁ ଆମେ କ'ଣ ଶିଖିଲେ ନା, ବଲ୍ବଟିକୁ ଗରମ କରିବା ଦ୍ୱାରା ଏଥିରେ ଥିବା ବାୟୁ ପ୍ରସାରିତ ହୋଇ ବେଲୁନ ମଧ୍ୟରେ ପ୍ରବେଶ କଲା, ତେଣୁ ବେଲୁନଟି ଫୁଲି ଉଠିଲା। ଶେଷରେ ଦେଖିଲେ, ବଲ୍ବଟିକୁ ଥଣ୍ଡା କରିବା ଦ୍ୱାରା ବାୟୁ ସଂକୁଚିତ ହୋଇଗଲା, ତେଣୁ ବେଲୁନ ଭିତର ବାୟୁ ବଲ୍ବ ଭିତରକୁ ଫେରିଆସିଲା ଏବଂ ବେଲୁନଟି ସଂକୁଚିତ ହୋଇଗଲା। ଏହି କାର୍ଯ୍ୟରୁ ଆମେ କ'ଣ ଜାଣିଲେ ନା, ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହେଲା ଏବଂ ଥଣ୍ଡା କରିବା ଦ୍ୱାରା ବାୟୁ ସଂକୁଚିତ ହୋଇଗଲା। ଯେପରି ଆମେ ଦେଖିଛେ, ପାରାଚୁଟ୍ରେ ଯେତେବେଳେ ଅଗ୍ନି ସଂଯୋଗ କରାଯାଏ, ପାରାଚୁଟ୍ର ଛତାଟି ବା ଅମ୍ବ୍ରେଲାଟି ଫୁଲି ଉଠି ଉପରକୁ ଉଡ଼ିଯାଏ, କିନ୍ତୁ ଯେତେବେଳେ ତାପ କମିଯାଏ, ସେ ସଂକୁଚିତ ହୋଇ ତଳକୁ ଫେରିଆସେ। ପୂର୍ବ କାର୍ଯ୍ୟରେ ଆମେ ଦେଖିଥିଲେ, ତାପର ପ୍ରଭାବରେ ମହମ ତରଳି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଫେରିଆସିଥିଲା। ପୁଣି ତରଳ ମହମ ଅଧିକ ଥଣ୍ଡା ହେବା ଦ୍ୱାରା କଠିନ ଅବସ୍ଥାକୁ ଫେରିଆସିଲା। ସେହିପରି ଦ୍ୱିତୀୟ ପରୀକ୍ଷାରେ ଦେଖିଲେ ଯେ ତାପ ପ୍ରୟୋଗ ଦ୍ୱାରା ବଲ୍ବ ଭିତରେ ଥିବା ବାୟୁ ବେଲୁନଟିକୁ ପ୍ରସାରିତ କରିଦେଲା ଓ ବଲ୍ବଟିକୁ ଥଣ୍ଡା କରିଦେବା ଫଳରେ ବେଲୁନଟି ସଂକୁଚିତ ହୋଇଗଲା। ସେହିପରି ଜଳକୁ ମଧ୍ୟ ଗରମ କଲେ ବାମ୍ଫ ହୋଇଥାଏ। ବାମ୍ଫକୁ ଥଣ୍ଡା କଲେ ପୁଣି ଜଳରେ ପରିଣତ ହୁଏ। ଜଳକୁ ଯେତେବେଳେ ଆମେ ଅଧିକ ଥଣ୍ଡା କରିଦେବା, ସେ କଠିନ ବରଫରେ ମଧ୍ୟ ପରିଣତ ହୋଇଯିବ। ଏହିସବୁ ଉଦାହରଣରୁ ଆମେ ଜାଣିପାରିଲେ ଯେ ତାପ ପ୍ରୟୋଗରେ ବସ୍ତୁ ଓ ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସିଲା, ଅର୍ଥାତ୍ ସେହି ପଦାର୍ଥଟି ଆମେ ପୁନର୍ବାର ପାଇପାରିବା। ଭୌତିକ ଅବସ୍ଥାରେ ଆମେ ପଦାର୍ଥଟିକୁ ବ୍ୟବହାର କଲା ପରେ ସେହି ପଦାର୍ଥଟିକୁ ଆମେ ପୁନର୍ବାର ପାଇପାରିବା। ଯେପରି କଠିନ ପଦାର୍ଥକୁ ତାପ ପ୍ରୟୋଗ କରିବା ଦ୍ୱାରା ତରଳ ପଦାର୍ଥରେ ପରିଣତ ହୁଏ ଓ ତରଳ ପଦାର୍ଥ ଥଣ୍ଡା କଲେ କଠିନ ପଦାର୍ଥରେ ପରିଣତ ହୋଇଥାଏ, ସେହିଭଳି ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥକୁ ଯଦି ଥଣ୍ଡା କରିବା, ତେବେ ପୁଣି ଥରେ ସେହି ତରଳ ପଦାର୍ଥ ହିଁ ଆମେ ପାଇଯିବା। ତ ଉପରୋକ୍ତ ତଥ୍ୟ ଦ୍ୱାରା ଆମେ ଜାଣିପାରିବା ଯେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଛନ୍ତି। ତ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଏଠି ମୁଁ ସମାପ୍ତ କରୁଛି। ଏହାର ଅନ୍ୟ ଏକ ଭାଗରେ ଆଉ କିଛି ପରୀକ୍ଷା ମାଧ୍ୟମରେ ମୁଁ ବସ୍ତୁ ଓ ପଦାର୍ଥର କିପରି ପରିବର୍ତ୍ତନ ଘଟୁଛି, ସେ ବିଷୟରେ ଜଣାଇବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।